ସବୁ ଚକାଚକ୍, ରାସ୍ତାରୁ କାନ୍ଥ ସବୁ ରଙ୍ଗୀନ, ପୁଣି ଥରେ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। କାନ୍ଥ ବଖାଣୁଛି ଗୌରବଗାଥା। ରାଜଧାନୀର ବିଭିନ୍ନ ରାସ୍ତାକଡ଼ କାନ୍ଥରେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପର୍ଯ୍ୟଟନସ୍ଥଳ, ସାହିତ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ମନ୍ଦିର ମାଳିନୀ ଭୁବନେଶ୍ୱରକୁ ନିଜ ତୁଳିରେ ପ୍ରତିଫଳିତ କରିଛନ୍ତି ଚିତ୍ରଶିଳ୍ପୀମାନେ। ଲାଗୁଛି ଯେମିତି ରାଜଧାନୀ ଭୁବନେଶ୍ୱର ହୋଇଛି ନବକଳେପର। ପୂର୍ବ ଚିତ୍ରକଳାଗୁଡ଼ିକ ଫିକା ପଡ଼ିଥିବା ବେଳେ ପୁନର୍ବାର କାନ୍ଥକୁ କରାଯାଉଛି ରଙ୍ଗୀନ। ଆଦିବାସୀ ଗାଁର ନିଚ୍ଛକ ଚିତ୍ର, ବୋଇତ ବନ୍ଦାଣ ସହ ରଜ ପର୍ବ ଭଳି ବିଭିନ୍ନ ପାରମ୍ପରିକ ଉତ୍ସବ, ପାଲା କଳାକାର, ଧନୁଯାତ୍ରା, ଏମିତି ଅନେକ ଦୃଶ୍ୟ ଏବେ ଦେଖିବାକୁ ମିଳିବ ରାଜଧାନୀର କାନ୍ଥ ବାଡ଼ରେ, ଯେଉଁଥିରେ ବିଭିନ୍ନ ଜିଲ୍ଲାର ପ୍ରସିଦ୍ଧ ସ୍ଥାନ ନିଜ ଐଶ୍ୱର୍ଯ୍ୟର କାହାଣୀ କହୁଛି। ଭୁବନେଶ୍ୱରଟାକୁ ସୁନ୍ଦର କରିବା ପାଇଁ, ଚିତ୍ର କରିବା ପାଇଁ ଏଥିରେ ଦିଆଯାଇଛି। ଆଉ ଏଥିରେ ଆମର ସବୁ କନସେପ୍ଟ ୱାଇଜ୍ ଦିଆଯାଇଛି, ଆମର ଓଡ଼ିଶା ଉପରେ ହେଲା କି କୀର୍ତ୍ତନ କି ପାଲା, ଏସବୁ ବହୁତ ଟାଇପ୍ର ସବୁ କାମ ଦିଆଯାଇଛି। ଆମକୁ ଥିମ୍ ଦିଆଯାଇଛି ଏଥିରେ ପେଣ୍ଟିଂ କରିବା ପାଇଁ। ତ ଏଥିରେ ଆମେ ଏଜି ସ୍କୋୟାରରୁ ଗଭର୍ଣ୍ଣର ହାଉସ୍, ଏ ତ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି ଏବଂ ବହୁତ ଦର୍ଶକମାନେ ମଧ୍ୟ ୟାକୁ ଦେଖୁଛନ୍ତି ଏବଂ ମୋବାଇଲ ମାଧ୍ୟମରେ ମଧ୍ୟ ଫଟୋ ଉଠେଇକି ନେଉଛନ୍ତି। ଆଉ ଏ ଯେଉଁ ସଂସ୍କୃତି ପରମ୍ପରା ଆମର କରାଯାଇଛି, ଏ ବହୁତ ଲୋକମାନଙ୍କୁ ଆକୃଷ୍ଟ କରୁଛି ଏବଂ ମଧ୍ୟ ସୁନ୍ଦର ବହୁତ ଦେଖାଯାଉଛି। ଭୁବନେଶ୍ୱରରେ ଚାଲିଥିବା କାନ୍ଥରେ ଚିତ୍ର କାମ ଲାଗି ବିଏମ୍ସି ପକ୍ଷରୁ ସେଥିରୁ 9 ଜଣ ଅନ୍ତର୍ଜାତୀୟ ଚିତ୍ରକଳା ଆର୍ଟିଷ୍ଟଙ୍କୁ ଚୟନ କରାଯାଇଛି। ଏହିମାନେ ଟେଣ୍ଡର ନେଇ ଆର୍ଟିଷ୍ଟମାନଙ୍କ ଦ୍ୱାରା କାନ୍ଥରେ ଚିତ୍ର ଆଙ୍କୁଛନ୍ତି। ଏଜି ଛକରୁ ରାଜଭବନ ଯାଏ ଦାୟିତ୍ୱ ନେଇଥିବା ଭର୍ଚୁଆଲ କମ୍ୟୁନିକେସନର ଆର୍ଟିଷ୍ଟ ସତ୍ୟବ୍ରତ ସାହୁ କହିଛନ୍ତି, 10 ଜଣରୁ ଅଧିକ ଆର୍ଟିଷ୍ଟ ନେଇ ଚିତ୍ର ଅଙ୍କା ଯାଉଛି। ଏଥିସହ ତାଙ୍କୁ ପ୍ରତିଦିନ ହିସାବରେ ପାରିଶ୍ରମିକ 1500 ଟଙ୍କା ମିଳୁଛି। ଲୋକମାନେ ଏହି ଚିତ୍ର ଦେଖିବା ପାଇଁ ଘଡ଼ିଏ ଅଟକି ରହୁଛନ୍ତି, ତାହା ସେମାନଙ୍କ ପାଇଁ ସବୁଠୁ ମୂଲ୍ୟବାନ ବୋଲି କୁହନ୍ତି ଚିତ୍ରକର। ଆମକୁ ଏଇଠି ଦେଇଥିଲେ କନସେପ୍ଟ ଯେ କଲଚର ଉପରେ କରିବା ପାଇଁ। ମୁଁ ଫାର୍ଷ୍ଟ ଆମର ଯେଉଁ ଓଡ଼ିଶାର କାର୍ତ୍ତିକ ପୂର୍ଣ୍ଣିମା କନସେପ୍ଟ ଅଛି, ଯେଉଁଟା ଏଜି ଛକରୁ ଷ୍ଟାର୍ଟ କରିକି ଗଭର୍ଣ୍ଣର ହାଉସ୍ ପର୍ଯ୍ୟନ୍ତ, ତା ଭିତରେ ତାର ଯେଉଁ ଆମର କାର୍ତ୍ତିକ ପୂର୍ଣ୍ଣିମାରେ ଯାହା ଯାହା ହୁଏ, ଯେମିତି ହବିଷ୍ୟାଳି ମାନେ ଇଏ କରନ୍ତି, ମୁରୁଜ ପକାନ୍ତି, ଯେଉଁ ଯାହା କାର୍ତ୍ତିକ ପୂର୍ଣ୍ଣିମା ଟ୍ରାଡିସନ୍ ଅଛି ସେଇଟା ଆମେ ଦେଖିଛୁ। ଡଙ୍ଗି ଭସାଠୁ ଆରମ୍ଭ କରି ସେଇ ଯେଉଁ କୀର୍ତ୍ତନ ଯାହା ବି ନାମ ଡକା ସେସବୁ ଯାହା ହୁଏ, ତାପରେ ଆମେ ଓଡ଼ିଶାର ଗୋଟିପୁଅ ଡ୍ୟାନ୍ସ ଆଉ ଘୋଡ଼ା ନାଚ, ଏପଟେ ଟ୍ରାଇବାଲ ମାନଙ୍କୁ ନେଇକି ଗୁଡ଼େ କନସେପ୍ଟ ଆମେ ଦେଇଥିଲୁ, ଯେଉଁଟା ସିଲେକ୍ଟ କରିଥିଲେ ଆମେ ସେଗୁଡ଼ା କରୁଛୁ। ଏଠି ଦିଆହେଇଛି ଆମକୁ ଓଡ଼ିଶା କଲଚର ଉପରେ ସବୁ ଦିଆହେଇଛି, ସେଇ ଅନୁସାରେ ଦେଖି ଗୋଟେ ଗୋଟେ ଇଏ କରୁଛନ୍ତି। ଆର୍ଥରକ ଦିଆ ହେଇଥିଲା ସେଇ କଲଚର ଉପରେ, ଆମେ ଖାଲି ଓଡ଼ିଶୀ, ଆଉ ଆମର ପ୍ରଥମରୁ ଆରମ୍ଭ ହେଇଥିଲା କଇଁଚ ଉପରେ, ତାପରେ ଦେଲେ ଓଡ଼ିଶୀ, ତାପରେ ଇଏ ହେରିକା ହେଇଥିଲା ଓଡ଼ିଶୀର ଇଏ ଗୁଡ଼ାକ ଟପ୍। ସଂସ୍କୃତି, ଐତିହ୍ୟ, ଲୋକକଳା, ସାହିତ୍ୟ ସବୁକିଛି ଝଲସି ଉଠୁଛି କାନ୍ଥରେ। ସରକାରୀ ଦପ୍ତର କଥା କୁହନ୍ତୁ ବା ଶିକ୍ଷାନୁଷ୍ଠାନର କାନ୍ଥ, ସବୁଠି ରଙ୍ଗ ବେରଙ୍ଗର ଚିତ୍ର ଆନମନା କରୁଛି ରାଜଧାନୀବାସୀଙ୍କୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବ ମହାନ୍ତିଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।